ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ଆକବରଙ୍କ ବିଷୟରେ ପଢ଼ିବା। ପିଲାମାନେ, ଯେଉଁ ମୋଗଲ ସମ୍ରାଟମାନେ ଭାରତକୁ ଶାସନ କରୁଥିଲେ, ସେମାନଙ୍କ ମଧ୍ୟରୁ ଆକବର ଥିଲେ ସର୍ବଶ୍ରେଷ୍ଠ ସମ୍ରାଟ। ତାଙ୍କ ପିତା ହୁମାୟୁନ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ସେତେବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ବୟସ ହେଇଥିଲା, କିନ୍ତୁ ସେ ପଞ୍ଜାବର ଶାସନ ଦାୟିତ୍ୱରେ ଥିଲେ। ପଞ୍ଜାବରେ ସେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହେଲେ। ହେଲେ ସେ ତ ନାବାଳକ, ଶାସନ କାର୍ଯ୍ୟରେ ତାଙ୍କର ଅଭିଜ୍ଞତା ନଥିଲା। ତେଣୁ ବୈରାମ ଖାଁଙ୍କର ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ହୁମାୟୁନଙ୍କର ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ମାତ୍ର ଆକବର ବୈରାମ ଖାଁଙ୍କର ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କଲେ। ଦିଲ୍ଲୀ ଓ ଆଗ୍ରା ଅଧିକାର କରି ସେ ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ଦୃଢ଼ କରିପାରିଥିଲେ। ଆକବର ଜଣେ ବୀର ଓ ଯୋଦ୍ଧା ଥିଲେ। କ୍ଷମତାସୀନ ହେଲା ପରେ ସେ ଆଜମୀର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା ଆଦି ରାଜ୍ୟ ଜୟ କରିଥିଲେ। ଫଳରେ ମୋଗଲ ସାମ୍ରାଜ୍ୟ ରାଜପୁତ ସାମ୍ରାଜ୍ୟର ସୀମାକୁ ସ୍ପର୍ଶ କଲା। ରାଜପୁତମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ ଥିଲେ, ସାହସୀ ଥିଲେ ଓ ଦେଶଭକ୍ତ ମଧ୍ୟ ଥିଲେ। ଆକବର ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ ଓ ସେମାନଙ୍କ ସହ ବୈବାହିକ ସମ୍ବନ୍ଧ ସ୍ଥାପନ କଲେ। ଆକବର ନିଜେ ରାଜପୁତ ରମଣୀକୁ ବିବାହ କଲେ। ରାଜା ମାନସିଂଙ୍କୁ ପ୍ରଧାନ ସେନାପତି ଭାବେ ନିଯୁକ୍ତି ଦେଇଥିଲେ। ମେୱାରରେ ରାଣା ପ୍ରତାପ ସିଂ ଆକବରଙ୍କର ବଶତା ସ୍ୱୀକାର କଲେ ନାହିଁ। ତେଣୁ ଆକବର ମାନସିଂଙ୍କୁ ମେୱାର ଆକ୍ରମଣ କରିବାକୁ ପଠାଇଲେ। 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତ୍ତୋର ଦୁର୍ଗକୁ ଅଧିକାର କରିନେଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆଉ ଅଧିକ ପାଠ ପଢ଼ିବା। ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର